ଆଜିଠୁ 21 ବର୍ଷ ପୂର୍ବେ 2000 ମସିହାକୁ ଦେଖିଲେ ଭାରତ ଟପ୍ 10 ଇକୋନୋମି ଦେଶ ମଧ୍ୟରେ ବି ନଥିଲା। ଭାରତ ସେତେବେଳେ 11 ନମ୍ବରରେ ଥିଲା। ପ୍ରଥମେ ଆମେରିକା, ଦ୍ୱିତୀୟରେ ଜାପାନ, ତୃତୀୟରେ ଚାଇନା, ଚତୁର୍ଥରେ ଜର୍ମାନୀ ଥିଲା। ବର୍ତ୍ତମାନ ଏବେ 2021ରେ ଭାରତ ଟପ୍ 10ରେ ନୁହେଁ, ଟପ୍ 5ରେ ଆସୁଛି। ଆମେ ଜର୍ମାନୀ ଗୋଟେ ର୍ୟାଙ୍କ ପଛରେ ଅଛୁ, ୟାନି କି ଆମେ ପଞ୍ଚମ ସ୍ଥାନରେ ଅଛୁ। ୟାନି କି ଜର୍ମାନୀ 2 ଦଶକଠୁ ଅଧିକ ସମୟ ପର୍ଯ୍ୟନ୍ତ ଦୁନିଆର ଚତୁର୍ଥ ବଡ଼ ଅର୍ଥବ୍ୟବସ୍ଥା ରହିଥିଲା। ଏବେ ଭାରତ ଜର୍ମାନୀକୁ ପଛରେ ପକାଇ ସେ ଚତୁର୍ଥ ସ୍ଥାନ ଅତିକ୍ରମ କରିବାକୁ ଯାଉଛି। ଏହି ଖବର ଶୁଣି ଜର୍ମାନୀକୁ ତ ଦୁଃଖ ଲାଗିବ। ପ୍ରଥମେ ଜର୍ମାନୀର ଫାର୍ମାସି ଅଫ୍ the world ଟାଇଟେଲକୁ ଭାରତ ନିଜ ନାଁରେ କରିନେଇଥିଲା। ଏବେ ବହୁତ ଜଲ୍ଦି ଜିଡିପିରେ ମଧ୍ୟ ଭାରତ ଜର୍ମାନୀକୁ ପଛରେ ପକାଇଦେବ। ବୋଧହୁଏ ଜର୍ମାନୀ ସେଥିପାଇଁ ଭାରତ ବିରୁଦ୍ଧରେ ଦୁଷ୍ପ୍ରଚାର କରୁଛି, କେତେବେଳେ ଡବ୍ଲ୍ୟୁଟିଓରେ ତ କେତେବେଳେ ୟୁଏନରେ। ଆଜି ହଉ କି କାଲି ହଉ, ଭାରତ ଜିଡିପିରେ ଜର୍ମାନୀକୁ ପଛରେ ପକାଇଦେବ। ଜର୍ମାନୀ ଓ ଜର୍ମାନୀର ଚାନ୍ସଲର ଏଙ୍ଗେଲା ମର୍କେଲ ଭାରତ ବିରୁଦ୍ଧରେ ଚାରିଆଡ଼େ ଦୁଷ୍ପ୍ରଚାର କରୁଛନ୍ତି। କ'ଣ କେତେବେଳେ ଭାରତରୁ ନୂଆ କରୋନା ଭେରିଏଣ୍ଟ ଭାଇରସ ବାହାରିଲା ତ ଏବଂ ସେହି ଭେରିଏଣ୍ଟରେ ଭ୍ୟାକ୍ସିନ୍ କାମ କରୁନି, ଏହିସବୁ କଥା ଜର୍ମାନୀ ଦୁଷ୍ପ୍ରଚାର କରୁଛି। ଏହିସବୁ ମଧ୍ୟରୁ କିଛି ତ ହେବନି ଭାରତର, କିନ୍ତୁ ଓଲଟା ଭାରତ ଜର୍ମାନୀକୁ କେତେବେଳେ ନା କେତେବେଳେ ପଛରେ ପକାଇଦେବ। ଏବେ ଯେଉଁ ଖବର ବାହାରିକି ଆସୁଛି, ଆପଣ ଶୁଣିଲେ ଆପଣଙ୍କ ମନ ଖୁସି ହୋଇଯିବ। ବର୍ତ୍ତମାନ ବିଜନେସ୍ ଷ୍ଟାଣ୍ଡାର୍ଡରୁ ଖବର ବାହାରିକି ଆସୁଛି କି ଭାରତ ଜର୍ମାନୀର ଷ୍ଟକ୍ ଏକ୍ସଚେଞ୍ଜ କ୍ୟାପିଟାଲାଇଜେସନ୍ ମାମଲାରେ ପଛରେ ପକାଇ ସେ ଅଷ୍ଟମ ସ୍ଥାନକୁ ପହଞ୍ଚିଛି। ଏବେ ଯେଉଁମାନେ ଜାଣିନାହାନ୍ତି ଷ୍ଟକ୍ ମାର୍କେଟ କ୍ୟାପିଟାଲାଇଜେସନ୍ କ'ଣ, ସେମାନଙ୍କୁ ମୁଁ କହି ରଖୁଛି, ଯେକୌଣସି ଦେଶର ଷ୍ଟକ୍ ଏକ୍ସଚେଞ୍ଜର ସବୁ କମ୍ପାନୀର ଷ୍ଟକ୍କୁ ଟୋଟାଲ ଭ୍ୟାଲ୍ୟୁ ଷ୍ଟକ୍ ଏକ୍ସଚେଞ୍ଜ କୁହାଯାଏ। ହାରାହାରି କହିଲେ, ଯେଉଁ ଦେଶ ଯେତେ ଦମଦାର, ସେହି ଦେଶ ଷ୍ଟକ୍ ଭ୍ୟାଲ୍ୟୁ ସେତେ ପାୱାରଫୁଲ୍। ଏହି ସବୁଥିରେ ଆମେରିକା ପ୍ରଥମେ, ଚାଇନା ଦ୍ୱିତୀୟରେ। ବର୍ତ୍ତମାନ ଭାରତ 9 ନମ୍ବର ସ୍ଥାନରୁ ଅଷ୍ଟମ ନମ୍ବର ସ୍ଥାନକୁ ଆସିଛି। ହେଲେ ବି ଆମେ ଜର୍ମାନୀକୁ ପଛରେ ପକାଇଛେ, କିନ୍ତୁ ଆମେ ଏବେ ବହୁତ ଆଗକୁ ଯିବାର ଅଛି। ଏହି ଖବରଟି ଶୁଣି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।